କ'ଣ କରୁଛ? ଆଜି କ'ଣ ରୋଷେଇବାସ କ'ଣ ହେଇଛି ସମସ୍ତଙ୍କର? ଆଜି ପୁରା ଗୋଟେ ଏଠି ମେଳି ବାନ୍ଧିଛ ସବୁ। କ'ଣ ରୋଷେଇବାସ କ'ଣ ହେଇଛି? ଶାଗ ଭଜା ହେଇଥିଲା, ସାଲଟୁ ହେଇଥିଲା। ଆଚ୍ଛା, ଏ ଗାଁରେ ସବୁ କେମିତି ଚଳୁଛନ୍ତି ପରିବାର? ସବୁ କ'ଣ କ'ଣ କରନ୍ତି ଗାଁର? ସବୁ ଚିଲିକା। ହଁ, ଚିଲିକାରେ କ'ଣ ମାଛ? ହଁ, ମାଛ ବହିକି ଆସିଲେ ସେଇଆକୁ ଆଣି ଆମେ ଚଳୁଛୁ ଆଉ କ'ଣ କରିବୁ। ଏବେ ତ କୋରୋନା ଅଛି, ବିକ୍ରି ବଟା କେମିତି କ'ଣ ଚାଲିଛି? ଏବେ ଅସୁବିଧା ହେଇଯାଉଛି ପୁରା। ଆଚ୍ଛା, ଏବେ ଯାଇପାରିଲେନି, ବନ୍ଦ ହେଲା ନା। ଆଚ୍ଛା ମାଉସୀ, ତମେ ଏ ଗାଁରେ କେତେ ବର୍ଷ ହେଲା ଆସିଲଣି? ବୋହୁ ହେଇକି ଯେତେବେଳେ ଆସିଥିଲ, ଏ ଗାଁରେ ଅବସ୍ଥା କ'ଣ ଥିଲା ଆଉ ଏବେ କ'ଣ ଅଛି? ମାଟି ବାଲି ମଶା ଡାଉଁଶ ପୁରା ଅସୁବିଧା ହେଲାଣି। ଆଉ ଏବେ ଏବେ ବି ସେଇ ସମାନ? ସେଇ ରୋଡ ଦେଇଦେଇଛି ବୋଲି ସୁବିଧା, ଚଳିବାକୁ ତ ଅସୁବିଧା, ଖାଇବାକୁ ପାଉନୁ ଆଉ। କାହିଁକି କାହିଁକି ଲକଡାଉନ ହେଲା, କମ୍ପାନୀ ବନ୍ଦ ହେଲା, ଚିଲିକାରେ ମାଛ ମାରିଲେ ବନ୍ଦ ହେଲା। ଆଉ ଶୌଚାଳୟ ହେଲା ନାହିଁ। ଆଉ ଯୋଉ ଶୌଚାଳୟ କେମିତି ଯାଉଛ? ବୋହୁ ହେଇକି ଆସିଲା ବେଳେ କେମିତି ଯାଉଥିଲ ଆଉ ଏବେ କେମିତି ଯାଉଛ? ସେଇ ପଦାକୁ ଯାଉଛୁ, ଚପଲ ଉପରେ ପଟିକା ବାହାରୁଛି, ମଇଳା ବାହାରୁଛି। ସରକାର ତ ଘରେ ଘରେ ଶୌଚାଳୟର ଯୋଜନା କରିଛନ୍ତି, ପହଞ୍ଚି ପାରୁନି ନା? ସରକାର କାଇଁ ଭୋଟ ଦେଲା ଆମେ ସବୁ କରିବୁ, ପୁରୁଷ ମାନଙ୍କୁ ଛାଡିକି ନାରୀ ମାନେ ଏଥର ନିଷ୍ପତ୍ତି ନବୁ, ଆମେ ଆଉ ଭୋଟ ଦବାନି। ତାହେଲେ ଏଥର କହୁଛନ୍ତି ଆଉ ଭୋଟ ଦବୁନୁ? ଆମେ ଆଉ ଭୋଟ ଦବୁନୁ କାହିଁକି ନା ଆମର ସବୁ ଅସୁବିଧା, ଖାଇବା ଅସୁବିଧା, ଝାଡା ବସିବା ଅସୁବିଧା, ଏମିତିକି ଆମର ହଉଛି ମାନେ ଆମେ ଜଳ ଘେରିରେ ଅଛୁ ନା, ଆମର ପାଣି ଦୂଷିତ, ଆମେ ସେଇ ପାଣି ହିଁ ପିଉଛୁ। ଆମ ପାଇଁ ଟାଙ୍କି ପାଣି ବି ନାହିଁ, କିଛି ଟାଇମ୍ ପାଣି ବି ନାହିଁ, ଆମେ ବହୁତ ଆମର ସେଇ ପାଣି ପିଇକିରି ଆମେ କେତେ ଅସୁବିଧାରେ ଚଳୁଛୁ। ଆମ ଛୁଆ ପିଲା ବି ଝାଡା ଫାଡା ହଉଛନ୍ତି, ରୋଗ ବି ହଉଛି। ବନ୍ୟା ସମୟରେ କେମିତି କ'ଣ କରୁଛ? ବନ୍ୟା ଯେତେବେଳେ ପାଣି ପୁରା ପୁରୀ ମଇଳା, ଖାଲି ନାଲି ଦଉଛି, ସେଇ ପାଣି ଆମେ ପିଉଛୁ, ସିଝେଇକି ପିଉଛୁ, ଆଉ କ'ଣ କରିବୁ? ସେଇଆକୁ ଗାଧଉଛୁ, ଦି ମୁଣ୍ଡ କୁଣ୍ଡିଆଣି ହଉଛି, ଝାଡା ବାନ୍ତି ହଉଛୁ, ଜ୍ୱର ହଉଛି, ସେ ପାଣି ମାନେ ଦି ମୁଣ୍ଡ ଘା ଗୁଣ୍ଡା ହଉଛି। ଆଚ୍ଛା, ପୁରା ପୁରୀ ଅପରିଷ୍କାର ଆଶ୍ରୟସ୍ଥଳୀ କିନ୍ତୁ ଅଛି। ଝାଡା ବସିବାକୁ ଅସୁବିଧା, ପିଲାମାନେ ବନ୍ଦରେ ରୋଡରେ ଯାଆନ୍ତି, ଝାଡା ବସିକି ପୁରା ପୁରୀ ତାଙ୍କୁ ଝାଡା ହଉଛି, ଜ୍ୱର ହଉଛି। ହସ୍ପିଟାଲ ବ୍ୟବସ୍ଥା କେମିତି କ'ଣ ଅଛି? ଏଠୁ କେତେ କିଲୋମିଟର? 4 କିଲୋ 5 କିଲୋମିଟର ଛାଡିକି ଯାଉଛୁ, ବାଇକ୍ରେ ଯାଉଛୁ, ନହେଲେ ଯାହାର ସାଇକେଲ ଅଛି ସାଇକେଲରେ ଯାଉଛନ୍ତି, ଚାଲିକିରି ଯାଉଛନ୍ତି, ଘରୋଇ ଡାକ୍ତର ଦେଖାଉଛନ୍ତି, ଆମର ଏ ସୁବିଧା ନାହିଁ। ବନ୍ୟା ଯେତେବେଳେ ହୁଏ, ବନ୍ୟା ପାଣି ସେପଟୁ ମାଡ଼ି ଆସୁଥିବ, ତ ପୁରା ଏପଟୁ ଜଳଘର ସେପଟୁ ଜଳଘର, ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ। ସେଇ ସମୟରେ ଯଦି ଘର କାହାର ଗୋଟେ ଦେହ ଖରାପ ହେଇଗଲା ହଠାତ୍, କି କିଏ ଗର୍ଭବତୀ ଅଛନ୍ତି ତାଙ୍କୁ ହସ୍ପିଟାଲ ନେବାକୁ ଯଦି ଦରକାର ପଡ଼େ, ସେଇ ସମୟରେ କେମିତି କ'ଣ କରୁଛ? ଫୋନ୍ କରାହଉଛି, ଆଜ୍ଞା ଆସିଲା ସବୁ 4 ଘଣ୍ଟା 5 ଘଣ୍ଟା ହେଇଯାଉଛି। କିଏ ଗାଡ଼ି ମଗାଉଛନ୍ତି? ଆମ୍ବୁଲାନ୍ସ ଗାଡ଼ି। ଆଉ ସେଥିପାଇଁ କିଛି ଲୋକ ଯଦି ଭଲ ଥାଏ ସେ ବଞ୍ଚିପାରୁଛି, କି ଯେଉଁ ଲୋକ ଅତି ଶୀଘ୍ର ସେ ଡେରି ହେଲା ପରେ ଆସିଲା ପରେ ସିଏ ଚାଲି ଯାଉଛନ୍ତି, ଆଉ କ'ଣ କରିବେ? ଯେତେବେଳେ ବାହ୍ୟ ଜଗତରୁ ସବୁକିଛି ଯେତେବେଳେ ବିଚ୍ଛିନ୍ନ ହେଇଯାଉଛ, ପାଣି ଯେତେବେଳେ ଘେରରେ ରହୁଛି, ଆମ୍ବୁଲାନ୍ସ କେତେ ଟାଇମ୍ ଲାଗୁଛି? ଯେଉଁ ଲୋକ ଅଧିକ ଟିକେ ଭଲ ଅଛି ସେ ମଣିଷ ବଞ୍ଚୁଛନ୍ତି, ଯିଏ ଅଧିକ ସିରିୟସ୍ ହେଉଛନ୍ତି ସେ ମଣିଷ ମରିଯାଉଛନ୍ତି। ପାଣିର ସମସ୍ୟା ରହିଛି ଟିକେ ଗାଁ ଭିତରକୁ, ଯେମିତି ପ୍ରବେଶ କଲୁ ବୟୋଜ୍ୟେଷ୍ଠ ଲୋକମାନେ କହିଲେ କଣ୍ଟ୍ରୋଲ ଚାଉଳ ଆଣିଯିବା ପାଇଁ 35 କିଲୋମିଟର ଯାଉଛି। ଆଉ ବର୍ତ୍ତମାନ ଦେଖୁଥିଲେ ଗାଁର ଯୋଉ ବୋହୁ ମାନେ ଯୋଉ ରହିଛନ୍ତି ବା ନୂଆ ନୂଆ ଭାଉଜ ଯୋଉମାନେ ରହିଛନ୍ତି, ସେମାନଙ୍କର ସେଇ ଗୋଟିଏ କଥା, ଗାଁରେ ଶୌଚାଳୟଟିଏ ନାହିଁ। ଆଉ ଯେତେବେଳେ ବନ୍ୟା ହେଉଛି ବାତ୍ୟା ହେଉଛି, ସମ୍ପୂର୍ଣ୍ଣ ଭାବରେ ଏଇ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଉଛି। ଆଉ କାହାର ଯଦି ଦେହ ଟିକେ ଖରାପ ହେଇଯାଉଛି, ଆମ୍ବୁଲାନ୍ସ ଆସିବା ପାଇଁ ଗାଁକୁ 2 ଘଣ୍ଟା ଲାଗୁଛି। ଯେତେବେଳେ ସରକାର କହୁଛନ୍ତି ଗୋଟିଏ କଲ୍ କଲେ ମାତ୍ର 2 ମିନିଟ୍ରେ ଆମ୍ବୁଲାନ୍ସ ପହଞ୍ଚିବ ବୋଲି କହୁଛନ୍ତି, ସେହି ସମୟରେ ଏ ଗାଁକୁ ଆମ୍ବୁଲାନ୍ସ ପହଞ୍ଚିବା ପାଇଁ 2 ଘଣ୍ଟା ଲାଗୁଛି।